तमे माने एठी थिबो आ कुआरी भी जीवनी मो तुम मानक पई माछ धरि के आनुची हैला मामा तू जल्दी आसीबो आ साथी रे माछ नै के आसीबो। शब्द सुन के उड़ी जीवो से पकड़ माछ धरने पगेची गोको नीचे फसबो को जीवो सिर पड़ी गलो। अरे संगमाने चलो चलो
ଆମକୁ ଭଲ ଶିକ୍ଷା ଦେଇଦେଲା ରେ। ଆରେ ସମସ୍ତେ ମାଛ ଧରେ ବଗ ଆଉ ତା ପିଲାମାନଙ୍କୁ ଦେଇ ଆମେ କିଛି ପାପର ପ୍ରାୟଶ୍ଚିତ୍ତ କରିଦେବା। ଆମେ ଟିକେ ଫାଶରେ ପକେଇ ବହୁତ କଷ୍ଟ ଦେଲୁ। ତୁ ଆଉ ତୋ ଛୁଆମାନେ ମାଛ ଖାଇ ଖୁସିରେ ରୁହ। ଆମେ ତ ନଈଗଡ଼କୁ ଚଟା କରିଛୁ। ସବୁଦିନ ତତେ ମାଛ ଆଣି ଖାଇବାକୁ ଦବୁ। ତୁ ଆମ ଉପରେ ମନଦୁଃଖ କରନା। ଧନ୍ୟବାଦ ପିଲାମାନେ। ତୁମ ପରି ଯଦି ସବୁ ପକ୍ଷୀ ଶିକାରୀଙ୍କ ମନ ପରିବର୍ତ୍ତନ ହୁଅନ୍ତା ଆମ ପକ୍ଷୀ ସମାଜର ବଂଶ ବୁଡ଼ିବାରୁ ରକ୍ଷା ପାଇଯାଆନ୍ତେ। ଏବେ ତୁମେମାନେ ଘରକୁ ଯାଅ ଆଉ ଖୁସିରେ ରୁହ। ଗୁଣ୍ଡୁ ସେ କଣ କହୁଛି? ଆରେ ତମେମାନେ କଣ ବୁଝିପାରୁନ? ସିଏ ପରା କହୁଛି ଆହୁରି ମାଛ ଦିଅ। ଆମକୁ ଧନ୍ୟବାଦ ଦଉଛନ୍ତି। ଏବେ ଚାଲ ଆଉ ତାଙ୍କ ଗୀତ ଚାଲଲି। ଚାଲ ଚାଲ ଘରକୁ ଚାଲ।